ବର୍ଷାଙ୍କୁ ମିଳୁ ନ୍ୟାୟ, ଏହିଭଳି ପ୍ରତିକ୍ରିୟା ରଖିଥିଲେ ସାଂସଦ ଅନୁଭବ ମହାନ୍ତି। ବର୍ଷା ଓ ଅନୁଭବ ଘରୋଇ ହିଂସା ମାମଲା ଦିନ ପ୍ରତିଦିନ ଯେତିକି ନୂଆ ଲାଗୁଛି ସେତିକି ଆଶ୍ଚର୍ଯ୍ୟମୟ ବି। ଆଜି କଟକ ଏସ୍ଟିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଅନୁଭବ। ସେପଟେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ ବୋଲି କହିଛନ୍ତି ଅନୁଭବ। ତେବେ କୋର୍ଟଙ୍କ ଉପରେ ତାଙ୍କର ପୂର୍ଣ୍ଣ ଭରସା ରହିଛି ବୋଲି ମତ ଦେଇଥିବା ବେଳେ ତାଙ୍କୁ ନ୍ୟାୟ ମିଳିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଅନୁଭବ। ସେହିପରି ନୂଆବର୍ଷ ଅବସରରେ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ସୂଚନା ଅନୁସାରେ ପାରିବାରିକ ହିଂସା ଘଟଣାରେ ବର୍ଷା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଏହାର ଶୁଣାଣି ସମୟରେ ଅନୁଭବ କୋର୍ଟରେ ହାଜର ହୋଇ ତାକୁ ନ୍ୟାୟ ମିଳୁ ବୋଲି କୋର୍ଟଙ୍କୁ ପ୍ରାର୍ଥନା କରିଥିଲେ। ମାଇ ପ୍ରେଜେନ୍ସ ଇଜ୍ ମାଇ ଅନର୍ ଟୁୱାର୍ଡସ୍ କୋର୍ଟ ଅଫ୍ ଲ, ଲୟର୍ସ ଫ୍ରାଟର୍ନିଟି ଆଣ୍ଡ ଦ ଜୁଡିସିଆରୀ ସିଷ୍ଟମ୍ ଅଫ୍ ଇଣ୍ଡିଆ। ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି, ଦେଖିବା ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ। ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। ଆଇ ଏମ୍ ସିଓର ଜଷ୍ଟିସ୍ ୱିଲ୍ ପ୍ରିଭେଲ୍ ଆଣ୍ଡ ଜଷ୍ଟିସ୍ ୱିଲ୍ ୱିନ୍। ଆପଣମାନେ ସମସ୍ତଙ୍କୁ ଏବଂ ଆପଣଙ୍କର ପରିବାରକୁ ମୋ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।